ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ସନ୍ଧ୍ୟା welcome କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ। ତ କାଲି ସନ୍ଧ୍ୟାବେଳେ ଆମେ ସମସ୍ତେ ରେଡି ହେଇକି ବାହାରି ଗଲୁ ଆମ ଜଗନ୍ନାଥ ମନ୍ଦିର ପାଖକୁ, କାହିଁକି ନା ଆମ ଜଗନ୍ନାଥ ମନ୍ଦିରରେ ଥିଲା ମହାଯଜ୍ଞ ପ୍ରଭୁଙ୍କର, ଯୋଉଠିକି ଯଜ୍ଞ ହଉଥିଲା ଆଉ ପ୍ରସାଦ ସେବନର ବି ଆୟୋଜନ ହେଇଥିଲା। ଆଉ ସେଇଥିପାଇଁ ଆମେ ପ୍ରଭୁଙ୍କ ହୁଣ୍ଡିରେ କିଛି ପଇସା ପକେଇ ଦେଇକି ମନ୍ଦିର ଭିତରକୁ ଯାଇକି ପ୍ରଭୁଙ୍କର ଭଲସେ ଦର୍ଶନ କରିଦେଲୁ। ତାପରେ ମା ଲକ୍ଷ୍ମୀଙ୍କର ଦର୍ଶନ କଲୁ, ଯଜ୍ଞ ଦେଖିଲୁ, ସମସ୍ତେ ଆମେ ମୁଣ୍ଡିଆ ମାରିଲୁ। ଆମେ ସମସ୍ତେ ଆଗରେ ପଳେଇ ଆସିଲୁ ଏଇ ଦି ଜଣଙ୍କୁ ଛାଡିକି, ସେଇଥିପାଇଁ ଏ ଦି ଜଣ ଆମ ପଛରେ ଆସିଲେ। ତାପରେ ସେ ପଛରେ ଦର୍ଶନ କରିଲେ। ଆଉ ଦେଖନ୍ତୁ କେତେ ଭକ୍ତି ତାଙ୍କର, ପୁରା ମୁଣ୍ଡିଆ ମାରି ପକଉଛନ୍ତି ଦି ଜଣ ଯାକ। ତାପରେ ମୁଣ୍ଡିଆ ମାରି ସାରିଲା ପରେ ମୋ ବୋଉକୁ ଏଇଠି ମିଳିଯାଇଛନ୍ତି ତା ସାଙ୍ଗ, ଯାହା ସହିତ କି ସେ ପୁରା ଗପି ଗପି ହସରେ ମଜି ଯାଉଛି। ତାପରେ ମନ୍ଦିରରେ ଦର୍ଶନ ସାରିକି ଆମେ ସମସ୍ତେ ବାହାରି ଗଲୁ ଖାଇବା ଆଡ଼କୁ, କାହିଁକି ନା ଭୋକ ବି ବହୁତ ଜୋରରେ ଲାଗିଲାଣି। ସେତେବେଳକୁ 9ଟା 10ଟା ହେଇଯାଇଥିଲା। ଆଉ ଆମେ ଯାଇକି ସମସ୍ତେ ନେଇ ଆସିଲୁ ଭାତ ଡାଲମା। ସବୁଥରକ ଏମିତି ବସିକି ପରସା ଯାଏ, ହେଲେ ଏଥର ସେମିତିକା ସିଷ୍ଟମ ନଥିଲା। ଏଥର କିଛି ୟୁନିକ୍ ହେଇଥିଲା, ଯେମିତିକି ବଫେ ଷ୍ଟାଇଲର ସେମିତି କିଛି ହେଇଥିଲା। ତାପରେ ଆମେ ସମସ୍ତେ ଆଣିକି ଗୋଟେ ଜାଗାରେ ବସିକି ଖାଇବା ପାଇଁ ବସିଗଲୁ। ଆଉ ଏଇଠି ଆମେ ସମସ୍ତେ ଶାନ୍ତିରେ ବସିକି ଖାଉଛୁ ମଧ୍ୟ ଭାତ ଡାଲମା ଖଟା। ଆଉ କାହାକୁ କାହାକୁ ମନ୍ଦିରରେ ପ୍ରସାଦ ଖାଇବାକୁ ବହୁତ ଭଲ ଲାଗେ, ସେମାନେ ନିହାତି କମେଣ୍ଟରେ ଜଣାଇବେ। ଆମର ତ ଏପଟେ ଖାଇବା ପିଇବା ଚାଲିଛି। ମୋ ଭାଇ ହେରିକାର ଖାଇବା ସରିଗଲାଣି ବୋଲି, ଯେହେତୁ ସେମାନେ ଆଗ ଆସିଥିଲେ ଆଉ ସେମାନେ ମନ୍ଦିର ଭିତରକୁ ଯାଇଛନ୍ତି କି ନାହିଁ କେଜାଣି, ସେମାନେ ଖାଇସାରିଛନ୍ତି ବୋଲି ଏଇଠି ତାଙ୍କର ଫଟୋ ଉଠା କାର୍ଯ୍ୟକ୍ରମ ଚାଲୁଅଛି। ଆପଣ ମାନେ ଜାଣିଥିବେ, ଯୁଆଡେ ଝିଅ ପିଲା ଯାଆନ୍ତି ଫଟୋ ଉଠେଇବା ବିକଳ ହୁଅନ୍ତି, ଏଠି ଏଠି ପୁଅ ପିଲା। ତ ପଛରେ ମୋ ବୋଉ ଆସିଲା, ଯେହେତୁ ତା ସାଙ୍ଗ ସହିତ ସେ ଟିକେ ଗପୁଥିଲା। ପଛରେ ଆସିକି ସେ ଖାଇଲା। ତାପରେ ସେତେବେଳକୁ ଆମ ଖାଇବା ପ୍ରାୟ ସରିଯାଇଥିଲା, ସେଇଥିପାଇଁ ଯାଇକି ମୁଁ କ୍ଷୀରି ନେଇ ଆସିଲି ଆଉ ଆମେ ସମସ୍ତେ କ୍ଷୀରି ବି ଖାଇଦେଲୁ। ଖାଇବା ପିଇବା ସରିଲା, ତାପରେ ହାତ ଧୋଇକି ଘରକୁ ବାହାରିଥିଲୁ। ଆଉ ଘରକୁ ବାହାରିଲା ବେଳେ ଦେଖିଲୁ ଯେ ନଉଡ଼ି ଖେଳ ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟା ନା ମତେ ଦେଖିବା ପାଇଁ ବହୁତ ଭଲ ଲାଗେ। ଯୋଉଠି ବି ନଉଡ଼ି ଖେଳ ହଉଥାଏ, ସେ ଘଣ୍ଟେ ହଉ, 2 ଘଣ୍ଟା ହଉ, 3 ଘଣ୍ଟା ହଉ, ମତେ ଦେଖିବା ପାଇଁ ବହୁତ ଭଲ ଲାଗେ। ହେଲେ କାଲି ମୁଁ ବହୁତ ସମୟ ରହିପାରିଲିନି, କାହିଁକି ନା ଘରେ ସେମିତି କିଛି କାମ ଥିଲା, ଭାଇ ବାହାରକୁ ଯିବାର ଥିଲା ଆଉ ପୁରୀ ଛାଣିବାର ଥିଲା ତା ପାଇଁ। ସେଇଥିପାଇଁ ଆମେ 10ଟା, 10ଟା 10:30 ଭିତରେ ହିଁ ଦେଖିକି ସମସ୍ତେ ଘରକୁ ପଳେଇ ଆସିଲୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି ରଖୁଛି। ଦେଖା ହବା ନେକ୍ସଟ ଭିଡ଼ିଓରେ। ବାଏ।